ତମ ସାନ ଭଉଣୀ ତ ପଳେଇଲେ। ଆସୁନା ମୁଁ ତମକୁ ବାଇକ୍ରେ ବସେଇକି ନେଇ ଘରେ ଛାଡ଼ିଦେବି। ବାଇକ୍ରେ ଯିବା ତ ଦୂରର କଥା, ତମ ଛାଇ ଛୁଇଁବାକୁ ମୋତେ ଘୃଣା ଲାଗୁଛି। ଆରେ ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହ ଛୁଇଁଲେ ସେ ଅଲଗା ପ୍ରକାର ମଜା ନା। ପାଖରେ ଫରେଷ୍ଟ ପାର୍କ, ବୁଦାମୂଳ ଦେଖି ବସିବା, ରମ୍ପା ରମ୍ପି ହବା, ତମେ ବି ଖୁସ୍ ମୁଁ ବି ଖୁସ୍।